ଚାଇନା ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ। ଆହୁରି ମଧ୍ୟ କ୍ଷେତ୍ର ଦୃଷ୍ଟିରୁ ଏହା ବିଶ୍ୱର ଚତୁର୍ଥ ବୃହତ୍ତମ ଦେଶ। ପୃଥିବୀରେ ଥିବା ଘୁଷୁରୀମାନଙ୍କ ମୋଟ ସଂଖ୍ୟାରୁ ଅଧା ସଂଖ୍ୟକ ଘୁଷୁରୀ କେବଳ ଚାଇନାରେ ଦେଖାଯାଏ ଏବଂ ଏହି ଦେଶରେ ଇଂରାଜୀ ଭାଷା ବ୍ୟବହାର କରୁଥିବା ଲୋକମାନଙ୍କ ସଂଖ୍ୟା ଆମେରିକାର ଇଂରାଜୀ ଭାଷା ବ୍ୟବହାର କରୁଥିବା ଲୋକମାନଙ୍କ ସଂଖ୍ୟା ଠାରୁ ମଧ୍ୟ ଅଧିକ। ଯଦି ହଟ୍ ଏୟାର ବେଲୁନ୍ ଅର୍ଥାତ୍ ଆକାଶ ଛତା ମାଧ୍ୟମରେ ଆମେ ଭ୍ରମଣ କରିବା ତେବେ ଚୀନର ୟାଙ୍ଗସୁଓ ସହର ଅଧିକ ସୁନ୍ଦର ଦେଖାଯାଏ। ତେବେ ଚାଲନ୍ତୁ ଏହି ଭିଡ଼ିଓକୁ ଏହିପରି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହ ଆରମ୍ଭ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚୀନର ୱେଲିନ୍ ନାମକ ସ୍ଥାନରେ ପ୍ରତିବର୍ଷ ଗ୍ରୀଷ୍ମ ଦିନରେ କୁକୁର ମାଂସ ମହୋତ୍ସବ ଆୟୋଜନ ହୋଇଥାଏ ଏବଂ ପ୍ରତିବର୍ଷ ମହୋତ୍ସବରେ ପ୍ରାୟ 10ରୁ 15,000 କୁକୁରକୁ ହତ୍ୟା କରାଯାଏ। ସେମାନଙ୍କର ବିଶ୍ୱାସ ରହିଛି ଯେ କୁକୁର ମାଂସ ଖାଇଲେ ଶରୀରରୁ ଉତ୍ପନ୍ନ ଉତ୍ତାପ କମ୍ ହୋଇଥାଏ ଏବଂ ଏହି ପରମ୍ପରା ଚୀନରେ ପ୍ରାୟ 400 ବର୍ଷ ଧରି ଚାଲି ଆସୁଅଛି। ଯଦି ଆମେ ଏହାକୁ ଅନୁମାନ କରିବା ତେବେ ପ୍ରତିବର୍ଷ 15,000 କୁକୁର ହିସାବରେ 400 ବର୍ଷରେ ପ୍ରାୟ 60 ଲକ୍ଷ କୁକୁର ସେଠାରେ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଭାରତୀୟ ସମ୍ବିଧାନ ହିସାବରେ ଏଠାରେ ଧନୀ ଗରିବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଇନ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କିନ୍ତୁ ଚାଇନାର ଆଇନ କିଛି ଅଲଗା ପ୍ରକାରର। ସେଠାରେ ଯଦି ତୁମକୁ କୌଣସି କାରଣରୁ ଜେଲ୍ ଦଣ୍ଡ ଆଦେଶ ହୁଏ ତେବେ ତୁମେ କିଛି ଟଙ୍କା ଖର୍ଚ୍ଚ କରି ତୁମ ବଦଳରେ ଅନ୍ୟ ଜଣକୁ ମଧ୍ୟ ଜେଲ୍ ପଠାଇ ପାରିବ ଏବଂ ତୁମେ ତାକୁ ତାର କ୍ଷତିପୂରଣ ଦେବ। ଆହୁରି ମଧ୍ୟ ଜେଲ୍ ଭିତରେ ଯଦି ତୁମେ କୌଣସି ଜିନିଷ ତିଆରି କରି ତାକୁ ବିକ୍ରି କରିପାରିବ ତେବେ ସେହି ଟଙ୍କାରେ ତୁମକୁ ଦିଆଯାଇଥିବା ଦଣ୍ଡକୁ ମଧ୍ୟ କମ୍ କରିପାରିବ। ପ୍ରତ୍ୟେକ ଦେଶ ନିଜର ସେନାକୁ ଲଢ଼ୁଆ ଏବଂ ଅଧିକ ସାମର୍ଥ୍ୟଯୁକ୍ତ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଥାଏ। ସେହିପରି ଚାଇନାର ସୈନିକମାନଙ୍କୁ ଟ୍ରେନିଂ ଦେବା ବେଳେ ସେମାନଙ୍କ ୟୁନିଫର୍ମ କଲର ପାଖରେ ଗୋଟିଏ ପିନ୍ ଖଞ୍ଜି ଦିଆଯାଇଥାଏ, କାରଣ ଯେତେବେଳେ ମଧ୍ୟ ସେମାନେ ଶୋଇବା ପାଇଁ କିମ୍ବା ବସିବା ପାଇଁ ବେକ ନୁଆନ୍ତି ତେବେ ସେହି ପିନ୍କୁ ତାକୁ ଫୋଡ଼ି ହୋଇଯାଇଥାଏ, ଯାହାଦ୍ୱାରା ସେମାନେ ସର୍ବଦା ବେକକୁ ସିଧା ରଖନ୍ତି ଏବଂ ଆଲର୍ଟ ମଧ୍ୟ ରହିଥାନ୍ତି। ବର୍ତ୍ତମାନ ଯାନବାହନ ଚଳାଚଳ ଯୋଗୁଁ ରାସ୍ତାରେ ବହୁତ ସମୟରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳେ ଏବଂ ଏହା ଭାରତୀୟମାନଙ୍କ ଏକ ନୀତିଦିନିଆ କଥା। କିନ୍ତୁ 2010 ମସିହାରେ ଚାଇନାର ସାଂଘାଇ ସହରରେ ଯାହା ଘଟିଥିଲା ତାହା ଜାଣି ଆପଣ ମଧ୍ୟ ଚକିତ ହୋଇଯିବେ। 2010 ମସିହାରେ ସେଠାରେ ଏପରି ଏକ ଟ୍ରାଫିକ୍ ଜାମ୍ ଘଟିଲା ଯାହା ଥିଲା ପୃଥିବୀର ସବୁଠାରୁ ବଡ଼ ଲମ୍ବା ଟ୍ରାଫିକ୍ ଜାମ୍। ଏହି ଟ୍ରାଫିକ୍ ଜାମ୍ରେ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ମୋଟର ଗାଡ଼ି ଲାଗି ରହିଥିଲା ଏବଂ ଏହି ଜାମ୍କୁ ସାମାନ୍ୟ ବା ନର୍ମାଲ କରିବା ପାଇଁ ପ୍ରାୟ 12 ଦିନ ସମୟ ଲାଗିଥିଲା ସେଠାକାର ଟ୍ରାଫିକ୍ ପୋଲିସ ମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଚାଇନାର ଲୋକମାନେ ବିଭିନ୍ନ ପ୍ରକାରର କୀଟ ପତଙ୍ଗ ପଶୁପକ୍ଷୀମାନଙ୍କୁ ବେଶ ଆଗ୍ରହର ସହିତ ଖାଇଥାନ୍ତି, ଯାହାଦ୍ୱାରା ଏହି କରୋନା ମହାମାରୀ ମଧ୍ୟ ଆସିଥାଏ ବୋଲି ସନ୍ଦେହ କରାଯାଉଛି। କିନ୍ତୁ କ'ଣ ଆପଣ ଜାଣନ୍ତି ଚୀନର ପକ୍ଷୀ ବସାରେ ତିଆରି କରାଯାଉଥିବା ଏକ ସୁପ୍ର ଚାହିଦା ସେଠାରେ ବହୁତ ଅଧିକ ରହିଛି, କାରଣ ଏହି ସୁପ୍କୁ ପ୍ରତି କିଲୋଗ୍ରାମ ପିଛା ପ୍ରାୟ 1,50,000 ଟଙ୍କାରୁ ମଧ୍ୟ ଅଧିକରେ ବିକ୍ରି କରାଯାଇଥାଏ ଏବଂ ଏହି ସୁପ୍କୁ ଏତେ ଟଙ୍କା ଦେଇ ମଧ୍ୟ ସେଠାକାର ଲୋକମାନେ କିଣି ଖାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଚାଇନାର କିଛି ନ ଜାଣିଥିବା ତଥ୍ୟ। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ଏହାର ପାର୍ଟ 2 ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।